ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଉପାନ୍ତ ଅଞ୍ଚଳର ତବାରସିଂ ଗ୍ରାମର ସୁରେଶ କାର୍ଯ୍ୟ ବୟସ ମାତ୍ର 25 ହେବ। ଯେଉଁ ବୟସରେ ପାଠପଢ଼ା ସାରି ଘରର ବୋଝ ମୁଣ୍ଡକୁ ନେଇଥାନ୍ତି ସେହି ବୟସରେ ସେ ଏବେ ଶଯ୍ୟାଶାୟୀ। ଅଜଣା ରୋଗ ତାଙ୍କୁ ଏମିତି କରିଛି। ପେଟରେ ଯନ୍ତ୍ରଣା ପାଇଁ ସୁରେଶ ଦୀର୍ଘଦିନ ଧରି ଏଭଳି ଅବସ୍ଥାରେ ପଡ଼ି ରହିଛନ୍ତି। ବୁଢ଼ା ବାପା ମା ଏବେ ସୁରେଶଙ୍କ କାର୍ଯ୍ୟରେ ଲାଗିଛନ୍ତି। ପୁଅର ଏଭଳି ଅବସ୍ଥା ଦେଖି ମା ଆଖିରୁ ଲୁହ ଶୁଖୁନଥିବା ବେଳେ ବାପା ପଥର ପାଲଟି ଯାଇଛନ୍ତି। ଦିନ ଥିଲା ବିଆର୍ ଆମ୍ବେଦକର ମହାବିଦ୍ୟାଳୟରେ ବିଏ ପାସ୍ କରିଥିଲେ ସୁରେଶ। ତା ସହ ଜଣେ ଭଲ ଚିତ୍ରକର ମଧ୍ୟ ଥିଲେ। ଗ୍ରାମାଞ୍ଚଳରେ ଚିତ୍ର ଆଙ୍କି କିଛି ରୋଜଗାର ମଧ୍ୟ କରୁଥିଲେ। କିଛି ବର୍ଷ ପୂର୍ବେ ସୁରେଶ ହଠାତ୍ ନିଜ ପେଟରେ ଯନ୍ତ୍ରଣା ଅନୁଭବ କରିଥିଲେ। ଯନ୍ତ୍ରଣା କ୍ରମଶଃ ବଢ଼ି ଚାଲିଲା, ଫଳରେ ସେ ଆଉ ଚଲାବୁଲା କରିବାକୁ ଅକ୍ଷମ ହେବା ସହ ରୋଗିଣା ହୋଇ ବିଛଣାରେ ପଡ଼ି ଅକ୍ଷମ ହୋଇଗଲେ। ପରିବାର ଲୋକେ କିଛି ଅର୍ଥ ଯୋଗାଡ଼ କରି ଡାକ୍ତରୀ ପରୀକ୍ଷା କରାଇଥିଲେ। ଏକ ବେସରକାରୀ ଡାକ୍ତରଖାନାରେ ଅସ୍ତ୍ରୋପଚାର କରାଇଥିଲେ, ହେଲେ ଅବସ୍ଥାରେ ଉନ୍ନତି ଘଟିନଥିଲା, ଯାହାଫଳରେ କିଛି ମାସ ବ୍ୟବଧାନରେ ପୁଣି ଥରେ ବ୍ରହ୍ମପୁର ଏମ୍କେସିଜିରେ ନେଇ ଚିକିତ୍ସା କରାଇବା ସହ ପୁଣି ଥରେ ପେଟରେ ଅସ୍ତ୍ରୋପଚାର କରାଇଥିଲେ। କିନ୍ତୁ ଦୈବ ଦାଉସା ଦେଲା ଭଳି ଦୀର୍ଘ ବର୍ଷ ହେବ ସୁରେଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଘଟିବା ପରିବର୍ତ୍ତେ ଅବନତି ଆଡ଼କୁ ଗତି କରିଥିଲା, ଯାହାଫଳରେ ସେ ଯେଉଁ ବୟସରେ ବାପା ମାଙ୍କ ସେବା କରିବା କଥା ସେହି ବୟସରେ ଏବେ ସେ ବିଛଣାରେ ପଡ଼ି ଛଟପଟ ହେଉଛନ୍ତି। ବୃଦ୍ଧା ବାପା ମା ଓଲଟା ସୁରେଶଙ୍କ ସେବା କରି କରି ନୟାନ୍ଧଲେଣି। ଆର୍ଥିକ ଅନଟନ ଦେଇ ଗତି କରୁଥିବା ସୁରେଶଙ୍କ ପରିବାର ବର୍ତ୍ତମାନ ଚିକିତ୍ସା କରିବାକୁ ଅକ୍ଷମତା ଦେଖାଇଛନ୍ତି। ମୋର ତାର ପେଟ କାଟିକିରି ଆଉ ପ୍ରାୟ 2 ବର୍ଷ ଖଣ୍ଡେ ହେବ, ଆଉ ଭଲ ହେଲା ନାହିଁ। ମେଡ଼ିକାଲକୁ ନେଲୁ, ମେଡ଼ିକାଲରେ ମଧ୍ୟ ପଇସା ପତ୍ର ବହୁତ ଖର୍ଚ୍ଚ ହେଲା, 1-1.5 ଲକ୍ଷ ଟଙ୍କା ବୋଲି ଖର୍ଚ୍ଚ ହେଲା। ଆଉ ସେଠୁ ଆଉ ମେଡ଼ିକାଲକୁ ନେଲୁନି, ଆଉ ଏବେ ପଇସା ପତ୍ର ଅଭାବ ଯୋଗୁଁ ଆଉ ନେଇପାରୁନୁ। ପେଟ କାଟୁଛି ବୋଲି ଆଗା ନେଲୁ, 2 ଥର ଅପରେସନ୍ କଲୁ, ଆଉ କାହିଁକି କିଛି ଉଣା ହେଉନି। ଦିନକୁ ଦିନକୁ ଏମିତି ଆଉ କିଛି ସବୁ ପିଲା ଲାଗି ଆମେ ବଞ୍ଚିଛୁ, ଆମ ଲାଗି ପିଲା ବଞ୍ଚିଛି। କେବଳ ଗୋଟେ ପୁଅ ଆଉ ଗୋଟେ ଝିଅ, ଝିଅଟାକୁ ଏବେ 1 ମାସ ହେଲା ବାହା ଦେଇଛନ୍ତି ବହୁତ କଷ୍ଟରେ, ଆଉ ବର୍ତ୍ତମାନ ଆର୍ଥିକ ଆଉ ସ୍ଥିତି ସ୍ୱଚ୍ଛଳ ହୋଇ ପଡ଼ିଲାଣି। ଗୋଟେ ପୁଅ ହୋଇଥିବାରୁ ତାକୁ ଛାଡ଼ିକି ନା ଏବେ କାମଧାମ ସମୟ ନା ତାକୁ ଛାଡ଼ିକି କୁଆଡ଼େ ଯାଇପାରୁଛନ୍ତି ନା କୌଣସି କାମ କରିପାରୁଛନ୍ତି। ଘରର ଏକମାତ୍ର ପୁଅ ରୋଗିଣା ଅବସ୍ଥାରେ ଛଟପଟ ହେଉଥିବା ବେଳେ ଚିକିତ୍ସା ପାଇଁ ପାଚେରୀ ହୋଇ ଛିଡ଼ା ହୋଇଛି ଅର୍ଥ। ନିଜ ଦୁର୍ଭାଗ୍ୟକୁ ପଛରେ ପକାଇ ଏବେ ବି ଆଶା ରଖିଛନ୍ତି ସରକାରୀ ସହାୟତାକୁ। କିଛି ସହାୟତା ମିଳିପାରିଲେ ପୁଅର ଚିକିତ୍ସା ଆଗକୁ ବଢ଼ିପାରନ୍ତା ବୋଲି କହିଛନ୍ତି। ସେପଟେ ସୁରେଶଙ୍କ ଭଳି ଦୁର୍ଦ୍ଦଶା ଜାଣିବା ପରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇ ନିଶ୍ଚିତ ଭାବେ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୋହନା ବିଧାୟକ। ନିଶ୍ଚିତ ଆପଣମାନଙ୍କଠୁ ତ ମୁଁ ଖବର ପାଇଲି, ନିଶ୍ଚିତ ଭାବରେ ମୁଁ ନିଜେ ବି ସେଠି ଉପସ୍ଥିତ ହେବି, ନିଶ୍ଚୟ ସେ ସୁରେଶ କୁମାର କାର୍ଯ୍ୟକୁ ମୁଁ ଦେଖିବା ପାଇଁ ଯିବି, ଦେଖିଲା ପରେ ଯାହା ଆବଶ୍ୟକତା ହେବ ମୁଁ ପଦକ୍ଷେପ ନେବି। ମୁଁ ଡିସାଇଡ଼ କରିଛି ସେ ଗଲେ ତାଙ୍କୁ ନେଇକି CDMOଙ୍କ ସହିତ କଥା ହେବି, ତାଙ୍କର ମେଡ଼ିସିନ୍ ସ୍ପେଶାଲିଷ୍ଟ ଯିଏ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେମାନଙ୍କ ସହିତ କନସଲ୍ଟ କରିକି ଆମେ ଫର୍ଦର ତାଙ୍କୁ କେଉଁ ପ୍ରକାର ହେଲ୍ପ କରିବା ଆମେ ନିଶ୍ଚୟ ହେଲ୍ପ କରିବୁ। ଅଜଣା ରୋଗରେ ଛଟପଟ ସୁରେଶଙ୍କ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଛି ପୁଳାପୁଳା ଟଙ୍କା। କୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ ବା ସାମାଜିକ ସଂଗଠନ ସୁରେଶଙ୍କୁ ସହାୟତା କରିପାରନ୍ତେ, ତାହେଲେ ସୁରେଶ ସୁସ୍ଥ ହୋଇ ନୂଆ ଜୀବନ ପାଇପାରନ୍ତେ। ସୁରେଶଙ୍କୁ ସାହାଯ୍ୟ କରିବା ପାଇଁ ମୋବାଇଲ ନମ୍ବର 8763-42-7864 ଏବଂ 7655-09-3457 ଯୋଗାଯୋଗ କରିବା ସହ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର 3186128263637 IFSC କୋଡ଼ ନମ୍ବର SBIN0008873 ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିବେଦନ। ସୁରେଶଙ୍କ ଏହି କୋହବରା ଦୁଃଖ କାହାଣୀ ଦେଖିବା ପରେ ସରକାର ହୁଅନ୍ତୁ ବା କୌଣସି ହୃଦୟବାନ ବ୍ୟକ୍ତି ଯଦି କିଛି ସହଯୋଗର ହାତ ବଢ଼ାଇବେ ତ ସୁରେଶ ନିଶ୍ଚିତ ଭାବେ ଏକ ସୁସ୍ଥ ସବଳ ଜୀବନଯାପନ କରିପାରିବେ ବୋଲି ଆଶା ରଖିଛନ୍ତି। ଗଜପତି ଜିଲ୍ଲା ଆରୁଦଗିରି ବ୍ଲକ ତବାଡ଼ସିଂ ଗାଁରୁ ଶ୍ରୀହରି ପ୍ରଧାନ, ଅର୍ଗସ ନ୍ୟୁଜ।